ଫ୍ରେଣ୍ଡସ୍ ଜୁହାର ଚିମା ସୋମଲେଇ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଆଜି ଫେର୍ ଆମେ କାହିଁ ବାହାରିଲୁ? ଆଉ ଆଜ୍ଞା ତାଲା ଦେଉଛନ୍ ବାବୁ, ଇଆଡ଼େ ଚପଲ ଲଗଉଛେ ଦେଖୁନ୍। ଆଉ ଚାଲୁନ୍, ଆମେ ଫେର୍ କାହିଁ କାହିଁ ବାହାରିଲୁ, କାହିଁ ଯାଉଛୁ ଯେ ଫେର୍ ଆପଣମାନଙ୍କୁ ଦେଖଉଛେଁ, ଦେଖିବେ। ଆଉ ବାକି ଝିଘର ଯାଉଛୁଁ ଆମେ, ଆଉ ଝିଘର ନ କାଣା କାଣା ହେଉଛେ ମୋର ଝିଅ ଘର ନ ଯେ ଆପଣମାନଙ୍କୁ ଦେଖାମି। ଚାଲୁନ୍ ଚାଲୁନ୍ ତାହେଲେ ଯିମା। ହଁ, ଏଇଟା ଆମେ ଯାଉଥିଲୁ ବୋଲେ ରାସ୍ତାର ଭ୍ୟୁ ଟିକେ ମୁଇଁ ଦେଖେଇ ଦେଇଛେଁ ଆପଣମାନଙ୍କୁ। ଆଉ ଏଇଟା ଯେନ୍ ରେଙ୍ଗାଲି ପହଞ୍ଚିବାର ଆଗରୁ ଯେନ୍ ପାହାଡ଼ଟା ନାଇଁ ପଡ଼ସିଟା, ମାନେ କାଣା କହିସନ୍ ତ ମୁଇଁ ନାଇଁ ଜାନି, ବାକି ରେଙ୍ଗାଲି ଆଗରୁ ଏଇଟା ଏଇ ପାହାଡ଼ ଗୋଟେ ପଡ଼ସି। ଆଉ ଦେଖୁନ୍ ଟର୍ଣ୍ଣିଂ ଟାଇପ୍ର ବି ଅଛି, ଜାଗାରେ ପାହାଡ଼ କାଟିକିରି ବୋଧେ ରୋଡ଼ ବନା ହେଇଛେ। ଆଉ ସାମ୍ନାରେ ରେଲ ଲାଇନ୍ ବି ଯେନ୍ ଅଛେ, ଆଉ ସେ ଆଡ଼େ ଦିଶୁଛେ ପାଣି ଟିକେ ଟିକେ ଜାନିକିନି, ସେଟା ହୀରାକୁଦ ଡ୍ୟାମ୍ର ପାଣି ବୋଲସନ୍ ଆଉ ଆଜ୍ଞା କହୁଥିଲେ। ଆଉ ଦେଖୁନ୍ ଏଇଟା ବଢ଼ିଆ ଦିଶୁଛେ ନା ରୋଡ଼ଟା, ଏଥିଲାଗି ମୁଇଁ ଟିକେ କରିଦେସି ଭିଡ଼ିଓ ବୋଇଲେ ଭଲ ଲାଗିଲା ଯେ। ଆଉ ଏଇଟା ପହଞ୍ଚି ଆସୁନୁ ଆମେ ରେଙ୍ଗାଲି, ଆଉ ରେଙ୍ଗାଲି ନୁ ଆମେ ଏଇଟା ସେଇଟା କାଣା କହିସନ୍ ଲସି କହିସନ୍ କି କାଣା ଯେ ଟିକେ ପିଇଲୁ। ଆଉ ଯେନ୍ ଫ୍ରୁଟ୍ ବାଲା ସେ ବାଦାମ ବାଲା ସବୁ ନେଇଥି ଶିଖେ, ହେଟା ଟିକେ ଟିକେ ପିଇଲୁ। ଆଉ ଖରା ହେଉଥିଲା କିନି ବହୁତଟେ, ବେଲେ ହେଟା ଟିକେ ଟିକେ ପିଇଲୁ ଆର୍ ଗଲୁ। ଆଉ ବାକି ସେ ସାଧା ଲସି ପିଇବାର୍ ଲାଗି ଯାଇଥିଲୁ, ସେ ଯେନ୍ ଆମର ଦହିବାଲା, ବାକି ଏଇଟା ନାଇଁ ଥାଇ। ଆଉ ଏଇଟା ଫ୍ରୁଟ୍ ବାଲା ଯେନ୍ଟା ମାନେ ମିଳୁଥିଲା ସେଟା ପିଇଦେଲୁ, ବାଦାମ ବାଲା ହଉ କି ଯେନ୍ଟା ହଉ ପିଇଲୁ, ଆଉ କାଁ କର୍ମା। ଆଉ ରେଙ୍ଗାଲି ନ ତ ପୁରା ନାଇଁ କରୁନୁ, ସବୁ ଦୋକାନ ମାନେ ବନ୍ଦ ଥିଲା ଦୁଇ ପହରେ। ଆଉ ପୁରା ମିଠା ଲାଗି କିନ୍ଦିରି କିନ୍ଦିଲୁ ବି ଯେ ବହୁତ କଷ୍ଟ ପାଇଲୁ ଆଗକେ ଯାଇକିରି ଗୋଟେ ଛକେ ଫେର୍। ଆଉ ଦେଖୁନ୍ ଏଇଟା ପିଉଛୁ, ଆଉ ଭଲ ଲାଗୁଥିଲା। ଆଉ ମୁଇଁ କେବେ ନି ପିଇଥାଇ, କେବେ ଏନ୍ତା ମୁଇଁ ଲସି ପିଇସି ପଛେ ଏନ୍ତା ଜିନିଷ ମାନେ ନାଇଁ ପିଇଥାଇ କେବେ, ବାକି ପିଇଲି ଭଲ ଲାଗ୍ଲା। ନହେଲେ ଆମେ ଯେନ୍କେ ଗଲେ ବାଟେ ଲସି ପିଇଦେସୁଁ, ଲସି ନହେଲେ ଥଣ୍ଡା ପିଇସୁଁ। ଆଉ ଏଇ ଫ୍ରୁଟ୍ ଯେଉଁ ସେଟା ମାନେ ମୋତେ ଟିକେ ଏତେ ଭଲ ନାଇଁ ଲାଗେ, ମାନେ କୁହା କୁଇଟା ବି ଦେଇଦେଇଥିବେ ବୋଲି ମୁଁ ଭାବ୍ସି, ବାକି ଏଦିନ ଭଲ ଲାଗୁଥିଲା ପିଇଲୁ ଯେ। ଆଉ ଦେଖୁନ୍ ଏଇଟା ରେଙ୍ଗାଲି ଆଗକେ ଯେନ୍ ଫ୍ୟାକ୍ଟ୍ରିଟା ଅଛେ, ତାପରେ ମୁଇଁ ସେ ଆଡ଼ର ଫ୍ୟାକ୍ଟ୍ରି ମାନଙ୍କଟା ନାଇଁ କରିନ, ସିଧା ଘର ପହଞ୍ଚି ଯିମା ଇହାଦେ। ଆଉ ଦେଖିବେ, ଆଉ ଦେଖୁନ୍ ଏଇଟା ନିନି ଖେଲୁଥିଲା, ଏଇଟା ମୋର ନାତେନେ ଆଉ ଖେଲୁଥିଲା ଏଇଟା। ଆଉ ଏଇଟା ମୋର ମାନେ ଜିରୋ ଅଜା ଶ୍ୱଶୁରାନ ଖେଲଉଥିଲେ। ଆଉ ଦେଖୁନ୍ ବୁଢ଼ି ହେଇଗଲିନ, ମୁଇଁ ନାତେନ୍ ଦେଖ୍ଲିନ ଦେଖୁନ୍। ଆଉ ମୋର ନାନୀର ଝିଅର ଝିଏ, ମୋ ନାନୀର ଝିଅକେ ତ ଦେଖିଛନ୍ ଆପଣମାନେ, ଦେଖେଇଛେଁ ବି କେତେ ଥର ମୁଇଁ ଦେଖେଇଛେଁ ବି। ଆଉ ଏଇଟା ଘୋଡ଼ା ଆଣିକିରି ଖେଲୁଥିଲା, ଖେଲ୍ବି ବୋଲୁଥିଲା, ଆଉ ଘୋଡ଼ା ଆଣିଥିଲା ଏଇଟା। ଗୁଡ଼ାରେ ବସ୍ବା ହସିଦେ ହସିଦେ ବୋଲି କହୁଥିସୁଁ ଯେ, ହସିଏ ମୁଁ ଫୁଲେଇଥିସି ଦେଖୁନ୍ ସବୁ କହୁଥିସୁଁ ବୋଇଲେ। ଆଉ ସେ ଦେଖମା ମହାପ୍ରଭୁ ମାନେ ପୂଜା ଗୌରାଙ୍ଗ ମହାପ୍ରଭୁ ଜନ୍ମର ଦେଖମା ଏଇଟା ଦେଖୁନ୍। ଆଉ ମୋର ଝି ଜୁଆଇ ମାନେ କର୍ତ୍ତା ହେଇଥିଲେ, ନାମ ହେଉଥିଲା ଯେ, ବେଲେ ଏଇଟା ହେନ ତାଙ୍କର ଗୌରାଙ୍ଗ ମହାପ୍ରଭୁ ଜନ୍ମ ହେଲା ଯେ, ଘରେ ଆସିକିରି ପୂଜା କରସନ୍ ଏଇଟା। ଆଉ ତାଙ୍କର ମହାପ୍ରଭୁ ଗୋଟେ ସାମ୍ନାରେ ପୂଜା କରୁଥିଲେ, ଆର୍ କରିବେ ଦେଖିବେ। ଆଉ ମୁଁ ଏଇଟା ପ୍ରସାଦ ବଢ଼ାବୁଢ଼ି କଲାବେଳେ ଟିକେ କରିଦେଇଛେ ଭିଡ଼ିଓ ଦେଖିବେ। ଆଉ ଏଇଟା ଯେତେବେଳେ ଆସିଥିଲେ କୀର୍ତ୍ତନ କରିକରି ଗୋଡ଼ୁଥିକି ଘରକେ ଦୁଃଖଉଥିଲେ, ଆଉ ଦେଖୁନ୍। ଆଉ ମୁଇଁ ସବୁ ଭେଷବର ଦେଇଦେଲେ ଭଲ ନାଇଁ ଲାଗେ, ମୁଁ ନାଇଁ ଦିଏ। ଆଉ ଏଇଟା ସବୁ ଭଜନ କୀର୍ତ୍ତନ ଅଛି, ଆପଣମାନେ ଶୁଣିବେ ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ନୂଆ ଅଛନ୍ ବୋଲେ ସେୟାର ସବସ୍କ୍ରାଇବ୍ କରିବେ, ମୋ ଫ୍ୟାମିଲି ମେମ୍ବର ହେବାରକେ ଚେଷ୍ଟା କରିବେ। ଆଉ ଲାଇକ୍ କରିବେ ଭିଡ଼ିଓ, ମାନେ ଲାଇକ୍ ନାଇଁ କରିବାର ଲାଇକ୍ ଲେଖା କରିବେ ସିଓର। ଆଉ ସବୁ ଭଏସ୍ଓଭର ଦେଇଦେଲେ ଭଲ ନାଇଁ ଲାଗେ, ଇନ ଗାନା ଭିଜନ ଯେନ୍ଟା ବି ହେଉଛେ ଆପଣମାନେ ଶୁଣିବେ, ଆପଣମାନଙ୍କୁ ଭଲ ଲାଗ୍ବା। ଏଇଟା ଗୋଡ଼ ଦୁଇ ଦୁଇ ଢୁକଉଥିଲେ ମୋ ନାନୀ ମୋର ଝିର ମାନେ ସା ସାମ ମାନେ ମୋ ନାନୀର ସଞ୍ଜୟ ନାନୀଟା, ଏଇଟା ଗୋଡ଼ ଦୁଇ ଦୁଇ ଢୁକଉଥିଲେ। ଆଉ ମୋର ଝି କଥା ହେଇଛନ୍ ଦେଖିବେ ଆଗକେ ଆଗକେ ସବୁ, ଆଉ ଗୋଟେ ଯେଉଁଟା ବି ଭିଡ଼ିଓ ଆଇବା ଆଗକେ ଆଗକେ ସବୁ ଦେଖିବେ ଆପଣମାନେ ବୋଲି ଆଶା କରୁଛେ। ଆଉ ଦେଖୁନ୍ ମୁଁ ତ କେବେ ନାଇଁ ଦେଖିଥାଏ, ଆଉ ଗୌରାଙ୍ଗ ମହାପ୍ରଭୁ ଜନ୍ମ ବି କିଛି କାଣା ନାଇଁ ଦେଖିଥାଏ ଏନ୍ତା, ସେଥିରେ ପହିଲା ଦେଖିଲି ଫାଷ୍ଟ ଦେଖିଲି ଏଇଟା। ଆଉ ଆର ଦିନ ପଳେଇ ଆସିନୁ ଆମେ ନାଇଁ ରହିନୁ, ତ
ପଲେ ଆସିନି ଆର ଦିନ ତ କାଲି ପଲେ ଆସିନି ଯେ ମୋର ନାମ ପଢ଼ିବାର ଥିଲା ଆଉ ରହର ବୋଲି ସବୁ କହୁଥିଲେ ରାତି ପଲେ ଆସିଛୁ ଆମେ ଆଉ ନାଇଁ ରହିନି ଆଉ କେବେ ଆସିଲେ ରହିନି ବୋଲିକରି କହିଲି ପଲେ ଆସିନି ଆମର କାମ ଥିଲା ଆଉ ପ୍ରାଇଭେଟ କାମଟେ କରୁଥିବା ଯାଇକରି ସବୁବେଳେ ରହି ନାଇଁ ହୁଏ ଆପଣମାନେ ବି ଯେମିତିକି ସେଥିଲାଗି ବୋଲି ପଲେ ଆସିନୁ ଆମେ କେତେ କହୁଥିଲେ ଆଉ ଏଇଟା ଦେଖୁନ୍ ସମସ୍ତଙ୍କର ଗୋଡ଼ ଦେଇ ସାରିଲେ ଫେର ଘରେ ପୂଜା ହେବା ଆଉ କାଣା କାଣା ଇନ କଲେ ମୁଇଁ ଆଉ ନାଇଁ କରିମି ଖାଲି ବିରି ଏତିକି କଲି ଆଉ ପଲାସି ଆଉ ଗଲେ ଫେର ମୁଇଁ ଚେଞ୍ଜ କରସି ଶାଢ଼ୀ ଶୁଢ଼ା କିନି ପିଡ଼ା ପିଇସି ଆଉ ଆମେ ଯାଇଥିନୁ ବେଲେ ପୁରା ମୁଡ଼ ମୁଡ଼ା ତ ଇଏ ହେଇଥିଲା ବେଲେ ଏଥିରେ ମୁଇଁ ଆଉ ବେଶୀ ନାଇଁ କରିମି କାଣା କାଣା ଇନ କୀର୍ତ୍ତନ କଲେ ନାସ୍ତା ପତର ଖାଇଥିବି ଯାଇଥିବି ଦେଖୁନି ତା ରେଡ଼ି ହେଇ ସାରିଲୁନୁ ଆମେ ଆଉ ଏଇଟା ମୋ ନାନୀ ମାନେ ମୋର ଝିଅ ମୋ ନାନୀର ଝିଅ ସିଆଡ଼ଟା ମୋର ଭାଉଜ ଆର୍ ଏଇଟା ମୋ ନାନୀ ମୋର ପାଖେ ଏ ସାଇଡ଼୍ରେ ଯେନ୍ ଅଛି ଏଇଟା ପୂଜା ଷ୍ଟାର୍ଟ ହେଇଗଲା ମୁଁ ଆପଣମାନେ ଦେଖିବି Oh.
ଦ୍ୱାର।